ସାଙ୍ଗମାନେ, ଆମେ ଯେଉଁ ଡିଟିପି କରୁଛେ, ହାତ ଲେଖା ଗୁଡ଼ାକ ଆମେ ଡିଟିପି କରନ୍ତି, କିନ୍ତୁ ଯେତେବେଳେ ଗୋଟେ ଇଂଲିଶରେ ଲେଖା ହେଇଥିବ ଗୋଟେ ବହି, ସେଭଳିଆ ଜିନିଷ ଯଦି ଆସିବ, ଆପଣ କେମିତି ତାକୁ ଡିଟିପି କରିବେ, ଦେଖିକିରି କରିବେ? କାହିଁକିନା ଆମେ ସାଧାରଣତଃ ହାତ ଲେଖା ହଉ କିମ୍ବା ଯେକୌଣସି ଡିଟିପି ଯେତେବେଳେ ଆମେ ଷ୍ଟାର୍ଟ କରିବା, ସେତେବେଳେ ଆମେ ଗୋଟେ ସାଇଡ଼୍ରେ ଗୋଟେ ପଟା ଥୋଇକିରି କରିବା, କିମ୍ବା ଫଟୋ ଉଠେଇକିରି ସ୍କାନ୍ କରିକିରି ତାକୁ ଗୋଟେ ମାନେ କମ୍ପ୍ୟୁଟର ଗୋଟେ ପରଦାରେ ଗୋଟେ ସାଇଡ଼୍ରେ ରଖିକିରି ଆଉ ଗୋଟେ ସାଇଡ଼୍ରେ ଆମେ ତାକୁ ଦେଖିକିରି ଟାଇପ୍ କରିପାରିବା। କିନ୍ତୁ ଇଂଲିଶ ବହି ଯେଉଁ ଗୋଟେ ଗୋଟେ ଥାଏ, ମାନେ ମନେ କରନ୍ତୁ ଜଣେ କଷ୍ଟମର ଆସିଲେ କି ଗୋଟେ ଇଂଲିଶ ବହି ଧରେଇଦେବେ, ତାଙ୍କର ସଫ୍ଟ କପି ନଥିବ, ଗୋଟେ ବହି ଧରେଇଦେବେ ଆପଣଙ୍କୁ, ସେ କହିବେ ଯେ ମୋର ଏଇଟା ଡିଟିପି ଦରକାର। ମୁଁ ଯେଉଁ ପ୍ରୋସେସ୍ କରେ, ମୁଁ ଯେଉଁ ପ୍ରୋସେସ୍ରେ ଡିଟିପିଟା କରେ, ଦେଖନ୍ତୁ ମୁଁ ଆପଣଙ୍କୁ କହିଦେଉଛି। ଗୋଟେ ଏତେ ମୋଟା ବହି ଗୋଟେ ଆସୁ କହିବ, ଏସବୁ ଡିଟି ମାନେ ଏସବୁ ଟାଇପ୍ ହେବ। ଦେଖନ୍ତୁ ଏଇଭଳିଆ ଯେଉଁ ସବୁ ଇଂଲିଶରେ ଲେଖା ହେଇଛି, ଏଇଟାକୁ ଆପଣ ଡିଟିପି କେମିତି କରିବେ, ଦେଖିକିରି କରିବେ। କିନ୍ତୁ ମୁଁ କେମିତି କରେ ନା, ଏହାକୁ ମୁଁ ସ୍କାନ୍ କରିଦେବି, ସ୍କାନ୍ କରିକିରି କିମ୍ବା ଫଟୋ ଉଠେଇକିରି ତାକୁ, ଗୋଟେ ଅପସନ୍ ଅଛି କମ୍ପ୍ୟୁଟରରେ କନଭର୍ଟ ଟୁ ଟେକ୍ସଟ, ମାନେ ଏଇ ଯେଉଁ ଫଟୋ ଉଠା ହେଇଛି ତାକୁ ଟିକେ ଫଟୋସପ୍ରେ ଟିକେ ଏଡିଟିଂ କରିକିରି କନଭର୍ଟ ଟୁ ଟେକ୍ସଟ ମାରିଦେଲେ ସେଇଟା ଅଟୋମେଟିକ ୱାର୍ଡ଼ ଫାଇଲ୍କୁ, ସେଇଟା ମାନେ ଟେକ୍ସଟକୁ ଚେଞ୍ଜ ହେଇଯିବ। ସେଇଟା କେମିତି କରିବା ଚାଲନ୍ତୁ ଶିଖିବା। ଆକ୍ଚୁଆଲି ଏଇଟା ମୋର ମାନେ ପାର୍ଟ ଟାଇମ୍ ଜବ୍ ଏଇଟା ମୁଁ କରୁଛି, ତେଣୁ ଏଇଟା ମୁଁ ଯେଉଁ କାମଟା କରୁଛି, ତେଣୁ ୟା ଉପରେ ଗୋଟେ ଭିଡ଼ିଓ ସୁଟିଂ କରିଦେଲି। ହୁଏତ ଆପଣଙ୍କର ଯଦି ମାନେ ଡିଟିପି ଆପଣମାନେ ଭିତରୁ ଯଦି କିଏ କରୁଥିବେ, କିମ୍ବା ଫ୍ୟୁଚର୍ରେ ଯଦି ଆପଣ ଏଇଭଳିଆ ଗୋଟେ ବହି କେତେବେଳେ ଆସେ ଆପଣ ଡିଟିପି କରିବାର, ତେବେ ଏଇ ପ୍ରୋସେସ୍ରେ ଆପଣ କରିବେ। ସ୍କାନ୍ କରିଦେଲେ ଭଲ ହେବ, କିନ୍ତୁ ମୁଁ ଏଠି ଫଟୋଟା ଉଠେଇ ଦେଇଛି, ସ୍କାନର୍ଟା ମୋତେ ଖରାପ ଅଛି, ତେଣୁ ମୁଁ ଭଲକିରି ଫଟୋଟା ଉଠେଇ ଦେଇଛି। ଫଟୋଟା ଉଠେଇଲା ପରେ ତାକୁ ମୁଁ ଫଟୋସପ୍ରେ ଖୋଲିବି, ଫଟୋସପ୍ରେ ଖୋଲିକିରି ଦେଖନ୍ତୁ ଏଇଠି ଗୋଟେ ଫାଇଲ୍ ଗୋଟେ ଅଛି, ଏଇସବୁ କେଇଟା ଅଛି, ତିନିଟା ଛଅଟା, ଆକୁ ମୁଁ ଅଲରେଡ଼ି ଟାଇପ୍ କରିଦେଇଛି, ସ୍କାନ୍ କରିକି ଟାଇପ୍ କରିଦେଇଛି, ଫଟୋ ଉଠେଇକିରି ଟିକେ ଏଡିଟିଂ କରିକି ଟାଇପ୍ କରିଦେଇଛି। ଏଇ ଗୋଟେ ପେଜ୍ ରଖିଥିଲି ଆପଣମାନଙ୍କୁ ଦେଖେଇବି ବୋଲି, ଗୋଟେ ଭିଡ଼ିଓ ତିଆରି କରିବି ବୋଲି। ଦେଖନ୍ତୁ ମୁଁ ଏଇଟା ଫଟୋସପ୍ରେ ଖୋଲୁଛି, ଫଟୋସପ୍ରେ ଖୋଲିଲା ପରେ, ଏଇଟା ଖୋଲା ଅଛି, ଫଟୋସପ୍ରେ ଖୋଲିଲା ପରେ ଦେଖନ୍ତୁ ଏଇଟାକୁ ଏହାର ବ୍ୟାକ୍ଗ୍ରାଉଣ୍ଡକୁ ମୁଁ କ୍ଲିଅର୍ କରିବି। ବ୍ୟାକ୍ଗ୍ରାଉଣ୍ଡ କ୍ଲିଅର୍ କରିବା ପାଇଁ କ'ଣ କରିବି ନା, ଏଇଠି ପ୍ରଥମେ ମୁଁ ଆକୁ କ'ଣ କରୁଛି, ଇମେଜ୍କୁ ଯାଇକିରି ମୋଡ଼କୁ ଯାଇକିରି ଏଠି ଗ୍ରେ ସ୍କେଲ୍ କରିଦେଉଛି, ହେଲା। ଏଇଟା ଯଦି RGB ଦରକାର ନାହିଁ କି CMYK କି ଦରକାର ନାହିଁ, ଏଇଟା ଗ୍ରେ ସ୍କେଲ୍ରେ ରହିବ। ତାପରେ କଣ୍ଟ୍ରୋଲ L ପ୍ରେସ୍ କରିକିରି ଆକୁ ଟିକେ ମାନେ ଏପଟକୁ ନେଇ ଆସୁଛି, ଯାହାଦ୍ୱାରା କି ତା'ର ବ୍ୟାକ୍ଗ୍ରାଉଣ୍ଡ ଗୁଡ଼ାକ ସବୁ ଧଳା ହେଇଯିବ, ହ୍ୱାଇଟ୍ ହେଇଯିବ। ତାପରେ ଆକୁ ଟିକେ ଡାଣକୁ ଦେଇଦେଉଛି, ଏଇ ଯେଉଁ କଳା ରଙ୍ଗ ଗୁଡ଼ାକ ଯେଉଁ ଗୁଡ଼ା ଅଛି ଆଉ ଟିକେ ଗାଢ଼ ହେଇଗଲା, ତାପରେ ଏଇ ଜିନିଷଟାକୁ ଆଉ ଟିକେ ବାମ୍ପଟକୁ ଦେଇଦେଲେ ଏସବୁ ଧଳା ଗୁଡ଼ାକ ସବୁ ଉଡ଼ି ପଡ଼ିଲା। ଏଠି ଓକେରେ କ୍ଲିକ୍ କରୁଛି, ତାପରେ ଏଇ ଯେଉଁ ଚିହ୍ନ ଗୁଡ଼ାକ ଅଛି ଏଗୁଡ଼ା ସବୁ ମୋତେ ଡିଲିଟ୍ କରିବା ପାଇଁ ପଡ଼ିବ, କାରଣ ଏଇଟା ଯେତେବେଳେ ଡିଲିଟ୍ ଆମେ ନ କରିବା, ସେ ଯେତେବେଳେ ଆମେ କନଭର୍ଟ ଟୁ ଟେକ୍ସଟ କରିବା, ଏଇଟା ବି ଆଉ ଗୋଟେ କ'ଣ ଗୋଟେ ପଳେଇ ଆସିବ ସେଥିରେ, ଠିକ୍ ଅଛି। ଆଚ୍ଛା କଣ୍ଟ୍ରୋଲ L ମାରିକିରି ଆଉ ଟିକେ କ୍ଲିଅର କରିଦେଉଛି, ହେଲା କ୍ଲିଅର ହେଇଗଲା। ତାପରେ ଏଠି ତା ମଝିରେ ମଝିରେ ଆପଣ ଦେଖିବେ, ଏଇ ଯେଉଁ ଦେଖନ୍ତୁ ଏଇ ଯେଉଁ ଜିନିଷ ଗୁଡ଼ାକ ଆପଣ ଟିକେ ଡିଲିଟ୍ କରିଦେବେ, କାରଣ ଏଇସବୁ ଡିଲିଟ୍ ନ ଏଗୁଡ଼ା ସବୁ ଡିଲିଟ୍ ନ କଲେ ଇଏ ବି ଗୋଟେ ଅଣ୍ଡରଲାଇନ୍ ଭଳିଆ ପଳେଇ ଆସିବ, ମାନେ କନଭର୍ଟ ଟୁ ଟେକ୍ସଟ ଯେତେବେଳେ ହେବ ଇଏ ବି ଗୋଟେ ମାନେ ଅଣ୍ଡରଲାଇନ୍ ହେଇକିରି ପଳେଇ ଆସିବ, ତେଣୁ ଆକୁ ମୋତେ କ୍ଲିଅର କରିବା ପାଇଁ ପଡ଼ିବ। ଆକୁ ମୁଁ ଏରାଜ ଟୁଲ୍ରେ କ୍ଲିଅର କରିଦେଉଛି। ଏ ଭିଡ଼ିଓଟା ଆକ୍ଚୁଆଲି ମୁଁ ଆଗରୁ ଗୋଟେ ଅପଲୋଡ଼ କରିଥିଲି, କିନ୍ତୁ ଯେହେତୁ ଗୋଟେ ଅପଲୋଡ଼ କରିଥିଲି ଆଉ କାମଟା ଯେତେବେଳେ ମୁଁ କରୁଛି, ତେଣୁ ଏହାରି ଉପରେ ଗୋଟେ ଭିଡ଼ିଓଟେ ତିଆରି କରିଥିଲି ଆଉ, ତେଣୁ ଆପଣମାନଙ୍କ ଭିତରେ ଯଦି କିଏ ସେ ଭିଡ଼ିଓଟା ଦେଖିନଥିବେ ଆଉ ଡିଟିପି ଯଦି ଆପଣମାନଙ୍କ ଭିତରେ କିଏ ଯଦି କରୁଥାନ୍ତି, ତାହେଲେ ଏ କାମଟା ଆପଣ ଶିଖିଥାନ୍ତୁ, ଆପଣଙ୍କର କାମରେ କେବେ ନା କେବେ ଗୋଟେ ଲାଗିବ। କନଭର୍ଟ ଟୁ ଟେକ୍ସଟ କେମିତି କରିବା, ଆମେ ଗୋଟେ କାଗଜକୁ ଯଦି ଆମେ ଗୋଟେ ଡିଟିପି କରିବା ପାଇଁ ଆସୁଛୁ, ଗୋଟେ ପ୍ଲେନ୍ ପେପର ଗୋଟେ ଇଂଲିଶରେ ଭଲକି ଲେଖା ହେଇଥିବ, ତାକୁ ଆପଣ ଡିଟିପି କରିବା ପାଇଁ ପଡ଼ିବନି, ତ ସେଇ ହିସାବରେ ଆପଣ ତାକୁ ସ୍କାନ୍ କରିଦେବେ, ସ୍କାନ୍ କରିକିରି କନଭର୍ଟ ଟୁ ଟେକ୍ସଟ କରିଦେବେ, ଏଇଟା ହେଇଯିବ। ଏଗୁଡ଼ା ସବୁ କ୍ଲିଅର କରିବା ପାଇଁ ପଡ଼ିବ, ଟିକେ କ୍ଲିଅର ନକଲେ, କାରଣ ଏଇସବୁ ତା ଉପରେ ଯେଉଁ ସବୁ ଅଛି ଗୀତ ଗୋବିନ୍ଦ ଉପରେ ନା, ତେଣୁ ଏଇଗୁଡ଼ା ସବୁ ଗୋଟେ କି ଅକ୍ଷର ଗୋଟେ ଏଗୁଡ଼ା ସବୁ ରହିଛି, ତେଣୁ ଏଗୁଡ଼ା ସବୁ ଟିକେ ଏଗୁଡ଼ା ସବୁ କ୍ଲିଅର କରିବା ପାଇଁ ପଡ଼ିବ। ଆଚ୍ଛା ଏବେ କ୍ଲିଅର ହେଇଗଲା, କ୍ଲିଅର ହେଲା ପରେ ମୁଁ ତାକୁ ସେଭ୍ କରିଦେଉଛି, କଣ୍ଟ୍ରୋଲ S ମାରିକି ସେଭ୍ କରିଦେଉଛି, କ୍ଲୋଜ୍ କରିଦେଉଛି। ତାପରେ ଏଇଟା ଯେଉଁଠି ସେଭ୍ ହେଲା ମୁଁ ତାକୁ ଏଠି ମାନେ ରାଇଟ୍ କ୍ଲିକ୍ କରିକିରି କପି କରୁଛି, କପି କଲା ପରେ ମାଇକ୍ରୋସଫ୍ଟ ୱାନ୍ ନୋଟ୍ ଖୋଲୁଛି। ମାଇକ୍ରୋସଫ୍ଟ ୱାନ୍ ନୋଟ୍ ହେଉଛି ଗୋଟେ ଅଫିସ୍ ପ୍ୟାକେଜ୍ର, ମାନେ ଆମର ଯେମିତି ମାଇକ୍ରୋସଫ୍ଟ ୱାର୍ଡ଼, ମାଇକ୍ରୋସଫ୍ଟ ଏକ୍ସେଲ୍, ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ଯେମିତି ଥାଏ, ସେମିତି ଆପଣ ଅଫିସ୍ ପ୍ୟାକେଜ୍ ହେଇଥିଲେ ଦେଖିବେ ମାଇକ୍ରୋସଫ୍ଟ ୱାନ୍ ନୋଟ୍ ବୋଲି ଗୋଟେ ବାହାରିବ, ତେଣୁ ଏଇଟାକୁ ମୁଁ ଆଗରୁ ଖୋଲିକି ରଖିଦେଇଛି,
माने कॉपी कर ली एठी राइट क्लिक कर पेस्ट कर देली बा कंट्रोल वी मारी के एठी पेस्ट कर देली। अच्छा पेस्ट करिबा पोर एटा देखन एठी पड़े आसला पोर एबे कोन करिवे ना एबे राइट क्लिक करतबे हला एबे राइट क्लिक करतबे राइट क्लिक करिया पोर देखन गोटा आसी गोटा ऑप्शन कॉपी टेक्स्ट फ्रॉम पिक्चर कॉपी टेक्स्ट फ्रॉम पिक्चर एठी आपण क्लिक कर देबा तापर आपण कोन करिवे ना माइक देखन एटा किछ समय नउ जे प्रोसेसिंग तापर आमे कोन करिवा ना माइक्रोसॉफ्ट वर्ड खोलिबा माइक्रोसॉफ्ट वर्ड खोलिकरि एठी मो मोर माइक्रोसॉफ्ट वर्ड खोला आछि अगुरु त आपण नुवा फाइल ओडे नै परिबे मो कंट्रोल माने एठी गले कंट्रोल वी प्रेस करै छी हला कंट्रोल वी प्रेस करबा पर देखन एटा अक्षर ओडा सब बड बड हो गेला आकु आमे माने वन टाइम छोटा पई छोटैबा पई पडिबो तणो मो आकु सिलेक्ट करिकरि एतिक सिलेक्ट करदेली सब के नंबर फंट हो गाला टे देखीद मल्टी फंट अच्छे देखा दूनि तेनाली करदे ये चौदह मुझे चौदह गलापुर देखते ये फंट हो गाला आम कौन करवा ना यहाँ कौ फंट हो गाला हेलभे टिका न्यारो हो गाला तेणु आम जेहतु आगुरी मोर थी एरियल मुझा एरियल करदे ये प्रोसेस देखते पड़े आसा ये कौन ये टी ट्रबुल देख ट्रबुल कौन ना देखो यहाँ हूँ मानने मानने इंडियान लांगुएज को सपोर्ट कर मानने इंडियान लांगुएज को ए बही इंडियान लांगुएज बहुत गुट लिखाई जथा गीत गोविंद मानने विभिन्न लोकों ना लिखाई जो अथर मानक ना लिखाई के एन महापात्र प्रतिष्ठान भुवनेश्वर तेणु ये ये अक्षर गुड़ाक ये टेक्स्ट गुड़ाक तेणु मैंने कंप्यूटरटा आमर कौन मानने डिटेक्ट कर पारे तेणु से मैंने ट्रबुल स्पेलींग एरर देख मुझे क्लिक करा लगेदेवी पाखे एटा कंट्रोल जे मारे कंट्रोल जे मैंने जस्टिफायर क्लिक करुच्चे ये रखी गोटे एंटर मारदे ये बोधे आ गए पाराग्राफ स्टार्ट होटे फुल स्टॉप मारदे गोटे एंटर मारदे छोटे एंटर मारदे यहाँ कौन टाइटा गोटे एंटर मारदे ये तापर एगुरा सब मतलब जोड़ाप मानने लगे पड़ो से गुरा सब मैंने डिस्टेंस रहीगला तेनाली मुझे बैकस्पेस आईट रखिकी कीबोर्ड जो डिलीट बटन अच्छी ताकू प्रेस कर सब तक सब लग हला सांग तो जानीपारे मैंने गोटे टेक्स्ट को आम कमी कन्वर्ट टू टेक्स्ट मानने गोटे सांग जानीपारे आम गोटे बही लिखाई थी गोटे मैंने इंग्लीश में लिखाई थी गोटे जिनसटा को आम कमी स्कैन करके कन्वर्ट टू टेक्स्ट करवा तो ये जिनसटा को टी आप मैंने देखीदे कौट स्पेलींग फेलींग सब भूल रहा जहाँ भी स्पेलींगा भूल रोक कारण ये सब देखो ये गीत गोविंद लिखाई ये तो जहाँ भी मैंने देखो ये गोटे गोटे यहाँ लिखाई थी हुई कौटा देखो ये गोटे लिखाई थी हुई कि लिखला डब्ल्यू एच आई सी टी एटा हुई लिखाई थी गीत गोविंद लिखाई यहाँ हूँ 1688 के डी लिखाई कि एडी यहाँ केतटा परलेट एटा परफेक्ट हो तेनाली के आप देखीदे बहुत कम समय लगे आपन को ये प्रोसेस आप कन्वर्ट टू स्कैन करें